ନମସ୍କାର, ମୁଁ ସୁଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଘର ରୋଷେଇକୁ। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା ତରକାରୀ ବା ଅଣ୍ଡା ଝୋଳର ରେସିପି ସେୟାର କରିବା ପାଇଁ ଯାଉଛି। ଆପଣ ଏହି ଉପାୟରେ ଅଣ୍ଡା ତରକାରୀକୁ ବନେଇଲେ ବହୁତ ଭଲସେ ଅଣ୍ଡା ତରକାରୀକୁ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ଅଣ୍ଡା ତରକାରୀ ରେସିପି ପାଇଁ କ'ଣ କ'ଣ ସବୁ ଆବଶ୍ୟକ। ତେବେ ସେଥିପାଇଁ ମୁଁ ଏବେ କିଛି ଅଣ୍ଡାକୁ ନେଇଯାଇଛି। ଅଣ୍ଡାକୁ ଭଲସେ ସିଝେଇ ସାରିଲା ପରେ ତାକୁ ଭଲସେ ଏମିତି ତାକୁ ଛଡ଼େଇକି ରଖିନେଇଛି। ତା ସହିତ ଏଠି କିଛି ଆଳୁ ନେଇଯାଇଛି, ଆଳୁକୁ ଭାଜିକି ଏଠି ରଖିନେଇଛି। ଏବେ ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ସବୁ ଆବଶ୍ୟକ। ସେବେ ସେଥିପାଇଁ ଏବେ କିଛି କଟା ଟମାଟୋ, କିଛି ଧନିଆ ପତ୍ର, କିଛି ପିଆଜ କାଟିକି ନେଇଯାଇଛି, ଅଦା ରସୁଣର ଛେଚା, ତା ସହିତ ଏଠି କିଛି ଗୋଟା ମସଲା ଆଉ କିଛି ତେଜପତ୍ର ମଧ୍ୟ ନେଇଯାଇଛି। ଏବେ ନେଇଯାଇଛି ଏଠି କିଛି ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଠି ଭଲ କଲର୍ ନେଇ ଆସିବା ପାଇଁ କିଛି ଚିନି ନେଇଯାଇଛି। ଏଠି କିଛି ହଳଦୀ ପାଉଡ଼ର, କିଛି ରେଡ଼୍ ଚିଲି ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି ଚିକେନ୍ ମସଲା, ତା ସହିତ କିଛି ଗରମ ମସଲା ମଧ୍ୟ ନେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଏଠି କିଛି ତେଲରେ ଆଳୁକୁ ଦୁଇ ପଟ ସାଇଡ଼କୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ତା ସହିତ ଏଠି କିଛି ସୋରିଷ ତେଲକୁ ନେଇକି ଅଣ୍ଡାକୁ ଏଥିରେ ପକାଇକି ତା'ର ଚାରିପଟକୁ ଭଲସେ ଆମେ ଭାଜି ନେବା। ତ ଏଠି ସୋରିଷ ତେଲ ବ୍ୟବହାର କରିଛି, ଆପଣମାନେ ଯେକୌଣସି ଖାଇବା ତେଲ ମଧ୍ୟ ବ୍ୟବହାର କରିପାରିବେ। ଅଣ୍ଡାକୁ ଭାଜିବା ସମୟରେ ଏବେ ସେଥିରେ 1 ଚାମଚ ଏଠି ମୁଁ ହଳଦୀ ପାଉଡ଼ର, ତା ସହିତ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇକି ଅଣ୍ଡାକୁ ଏଠି ଭଲସେ ଭାଜି ଦେଉଛି। ଅଣ୍ଡାରେ ରେଡ଼୍ ଚିଲି ପାଉଡ଼ର ପକାଇବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ, ତ ସେଥିପାଇଁ ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଠି ମୁଁ ବ୍ୟବହାର କରିଛି। ଦେଖିପାରୁଥିବେ, ଅଣ୍ଡା ଆମର ଭଲସେ ଏଠି ଭାଜି ହେଇଗଲାଣି। ଏବେ ତାକୁ ବାହାରି କରି ନେବା। ଏବେ ସେଇ କଡ଼େଇରେ ଥିବା ତେଲରେ ମୁଁ କିଛି ଚିନିକୁ ପକାଇ ନେଉଛି। ଚିନି ଆମର ବହୁତ ଭଲ କଲର୍ ନେଇ ଆସିବ ତରକାରୀରେ, ସେଥିପାଇଁ ଏବେ ହାଫ୍ ଚାମଚ ଏଠି ମୁଁ ଚିନିକୁ ପକାଇ ନେଇଛି। ଚିନି ଭଲସେ ଫୁଟିଯିବା ପରେ ଏବେ ସେଥିରେ ରଖିଥିବା ତେଜପତ୍ର, ତା ସହିତ କିଛି ଗୋଟା ମସଲାକୁ ଆମେ ପକାଇ ନେବା। ଗୋଟା ମସଲା ଆଉ ତେଜପତ୍ରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲା ପରେ ଦେଖନ୍ତୁ, ଏବେ ଗୋଟା ମସଲା ହେଇ ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା ପିଆଜ ସବୁକୁ ପକାଇ ନେବା। ଏବେ ପିଆଜକୁ ଭାଜିବା ସମୟରେ ଏବେ ମୁଁ ସେଥିରେ 1 ଚାମଚ ଏଠି ମୁଁ ଲୁଣ ପକାଇ ନେଉଛି। ଲୁଣ ପକାଇବା ଦ୍ୱାରା ପିଆଜଟି ବହୁତ ଜଲ୍ଦି ହେଇଯାଇଥାଏ, ମାନେ ବହୁତ ଜଲ୍ଦି ଟିକେ ନରମ ହେଇଯାଇଥାଏ। ସେଥିପାଇଁ ମୁଁ 1 ଚାମଚ ଏଠି ଲୁଣ ପିଆଜରେ ପକାଇ ନେଇଛି। ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା ପରେ ଏବେ ସେଥିରେ ମୁଁ ପକାଉଛି କିଛି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପକାଇକି ପିଆଜ ସହିତ ମିଶାଇକି କିଛି ସମୟ ଭାଜି ନେବା। ସବୁ ମିଶିକି ଭଲସେ ଭାଜି ହେଇଯିବା ପରେ ଏବେ ସେଥିରେ 1 ଚାମଚ ହଳଦୀ ପାଉଡ଼ର ପକାଇ ନେଇଛି। ଅଳ୍ପ ଟିକେ ପାଣି ଦେଉଛି, କାଳେ ମସଲା ଟିକେ ତଳେ ନ ଲାଗିଯିବା ପାଇଁ। ଏବେ ସେଥିରେ କିଛି ଧନିଆ ପାଉଡ଼ର, କିଛି ଚିକେନ୍ ମସଲାକୁ ପକାଇକି ତାକୁ ଭଲସେ ଏଠି କିଛି ସମୟ କଷି ନେଉଛି। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ମସଲା ଏବେ ଆମର ହେଇ ହେଇ ଆସିଲାଣି। ଏବେ ସେଥିରେ 1 ଚାମଚ ଏଠି ରେଡ଼୍ ଚିଲି ପାଉଡ଼ରକୁ ପକାଇକି ତାକୁ ଭଲସେ କିଛି ସମୟ ମସଲାକୁ ଆମେ କଷି ନେବା। ଏବେ ମସଲା ସମ୍ପୂର୍ଣ୍ଣ ରୂପେ ହେଇଯିବା ପରେ ଏବେ ସେଥିରେ ମୁଁ ରଖିଥିବା କଟା ଟମାଟୋକୁ ପକାଇକି ଭଲସେ କଷି ନେଉଛି। ଏବେ ଦେଖିପାରୁଥିବେ, ପୁରା ପରଫେକ୍ଟଲି ଆମର ମସଲାଟି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଏଇ ମସଲାରେ ପୂର୍ବରୁ ରଖିଥିବା ଭଜା ଆଳୁକୁ ପକାଇକି ଭଲସେ ଆମେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ କଷିବା ମଧ୍ୟରେ ଆଳୁ ଆମର ସମ୍ପୂର୍ଣ୍ଣ ରୂପେ ସିଝି ଯାଇଥିବ। ଏବେ 15 ମିନିଟ୍ ପରେ ଦେଖିପାରୁଥିବେ, ଆଳୁ ଆମର ଧୀରେ ଧୀରେ ସିଝି ଆସିଲାଣି। ଏବେ ଆମେ ଝୋଳ ପାଇଁ ଯେତିକି ପାଣି ଆବଶ୍ୟକ, ଆମେ ଝୋଳ ପାଇଁ ପାଣି ଦେଇକି କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ମୁଁ ଝୋଳ ପାଇଁ ପାଣି ଦେଇସାରିଛି। ଏବେ ଦେଖିପାରୁଥିବେ, ଭଲସେ ଆମର ଫୁଟିବା ଆରମ୍ଭ କଲାଣି ଝୋଳ। ଏବେ ସେଥିରେ ପୂର୍ବରୁ ରଖିଥିବା ଅଣ୍ଡାକୁ ଆମେ ପକାଇ ନେବା। ଅଣ୍ଡାକୁ ପକାଇ ସାରିକି ତାକୁ କିଛି ସମୟ ଏଠି ଫୁଟେଇ ସାରିଲା ପରେ ଏବେ ଆମର ଦେଖିପାରୁଥିବେ, ଏବେ ଆମର ଅଣ୍ଡା ଝୋଳ ପାଇଁ ଯେତିକି ଝୋଳ ଆବଶ୍ୟକ ସେତିକି ରଖି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସମ୍ପୂର୍ଣ୍ଣ ରୂପେ ଅଫ୍ କରିନେବା। ଏବେ ସେଥିରେ ରଖିଥିବା ଗରମ ମସଲାକୁ ପକାଇକି ଭଲସେ ମୁଁ ଗୋଳେଇ ନେଉଛି। ଏବେ ପୂର୍ବରୁ କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ରକୁ ଗୋଳେଇ ସାରିଲା ପରେ ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ତରକାରୀ। ତେବେ କେବେ ଥରେ ଆପଣମାନେ ଏଇ ଉପାୟରେ ଘରେ ଅଣ୍ଡା ତରକାରୀର ରେସିପିକୁ ନିଶ୍ଚିନ୍ତ ରୂପରେ ପ୍ରସ୍ତୁତ କରନ୍ତୁ। ଏଇ ଅଣ୍ଡା ତରକାରୀ ରୁଟି ସହିତ ହେଉ କିମ୍ବା ଗରମ ଭାତ ସହିତ କିମ୍ବା ନାନ୍ ସହିତ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତା ସହିତ ଆପଣମାନେ ଏଇ ଉପାୟରେ କେବେ ଥରେ ଅଣ୍ଡା ତରକାରୀ ରେସିପିକୁ ନିଶ୍ଚିତ ରୂପରେ ଘରେ ପ୍ରସ୍ତୁତ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏହି ରେସିପି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଏହି ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ହେଉ କିମ୍ବା ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିପାରନ୍ତି। ତା ସହିତ ଏମିତି ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ରୂପରେ ପ୍ରେସ୍ କରନ୍ତୁ। ତେବେ ସେତେବେଳ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।